ସମସ୍ତଙ୍କ ପାଖରେ ନିଜକୁ ପ୍ରୁଭ୍ କରିବାକୁ କିଛି ନେସେସରି ନାହିଁ। ଯଦି ତୁମେ ଜାଣିଛ ତୁମେ ଠିକ୍, ବାସ୍ ସେତିକି ଯଥେଷ୍ଟ। ସମୟ, ସମ୍ପତ୍ତି, ପଦ ଓ ଶରୀର ତୁମ ପାଖରେ ସବୁଦିନ ରହିବ ନାହିଁ ସାଙ୍ଗମାନେ, କିନ୍ତୁ ନିଜର ଆଚରଣ, ସ୍ୱଭାବ, ବିଚାର ଓ କର୍ମ ସବୁଦିନ ସାଙ୍ଗରେ ଥିବ। ଅନ୍ୟର କଷ୍ଟ ଦେଖିଲେ ଯଦି ତୁମେ ଦୁଃଖ ଅନୁଭବ କରୁଛ, ତେବେ ଜାଣି ରଖ ସାଙ୍ଗମାନେ, ଈଶ୍ୱର ତୁମକୁ ମନୁଷ୍ୟ ଜନ୍ମ ଦେଇ କୌଣସି ଭୁଲ କରିନାହାନ୍ତି। ଯଦି କୌଣସି ସମ୍ପର୍କକୁ ବଜାଇ ରଖିବାକୁ ଚାହୁଁଛନ୍ତି ସାଙ୍ଗମାନେ, ତେବେ କିଛି ଜିନିଷକୁ ଅଣଦେଖା କରିବାକୁ ହେବ। କାରଣ ପ୍ରତ୍ୟେକ ଯୁକ୍ତିରେ ଜିତୁଥିବା ମଣିଷ ଏଠି ସମ୍ପର୍କକୁ ହରାଏ। ବାପା ମାଆଙ୍କ ଶ୍ରେଷ୍ଠ ସମ୍ପତ୍ତି ନିଜ ସନ୍ତାନର ଖୁସି ଏବଂ ସନ୍ତାନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ବାପା ମାଆଙ୍କ ସେବା ସାଙ୍ଗମାନେ।